ଆଜି ଆମେ ବନେଇବା ଆଳୁ ଭଜା, ଯେଉଁଟାକି ବହୁତ ସହଜ। ଏଇଟା ପଖାଳ ସହିତ ଆଉ ପରଟା ସହିତ ଖାଇଲେ ଭଲ ଲାଗିଥାଏ। ତ ଆଳୁ ଭଜା ବନେଇବା ପାଇଁ ମୁଁ ନେଇଛି 4ଟା ଆଳୁ। ଆଳୁର ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରିକି କାଟିକି ପାଣିରେ ବତୁରେଇକି ରଖିଛି। ପାଣିରେ ରଖିଲେ ଆଳୁଟା କଳା ପଡ଼ିବନି। ତା ସହିତ ଆମକୁ ଦରକାର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ। ତ ଏବେ ଚାଲନ୍ତୁ ଆଳୁ ଭଜା ବନେଇବା ଷ୍ଟାର୍ଟ କରିବା। କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହୋଇଗଲା ପରେ ସେଥିରେ 1 ଛୋଟ ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକାଇକି ଅଳ୍ପ ଭାଜିବା। ପିଆଜକୁ ବେଶୀ ଭାଜିବାନି, ଖାଲି ତାର ଟିକେ କଲର୍ ଚେଞ୍ଜ କରିବା। ଦେଖନ୍ତୁ ଏମିତି ଭାଜିବା। ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ଆମେ ପକାଇବା ଲୁଣ ଆଉ ହଳଦୀ। ଲୁଣ ହଳଦୀକୁ ଭଲସେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଚେକ୍ କରୁଥିବା, ନହେଲେ ନାହିଁ ଆଳୁ ତଳେ ଲାଗିଯିବ। 5-6 ମିନିଟ୍ ପରେ ଆମର ଆଳୁ ଭଲସେ ସିଝି ଯାଇଥିବ। ଆଳୁ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ଲାଷ୍ଟ 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଭାଜିବା। ଏବେ ଆମର ଆଳୁ ଭଜା ରେଡ଼ି ହୋଇଯାଇଛି। ଆପଣ ତାକୁ ପଖାଳ ବା ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ। ଧନ୍ୟବାଦ।